हेलो एवरीवन, वेलकम टू एसएस ओडिया ट्यूटोरियल। आज आम भालु उपद्रव एकांकिकार द्वितीय भाग आलोचना करिबा। पूर्वरु आम आलोचना करूथिले भालुटी जेतेबेले सहर भितर को जंगलरु सहर भितर को आसी जाइथिला एवं कैलाश सुरेश निशाकर गोपी तांकर मेस भितर को आसी जाइथिला। ए चरित्र मानक विषय आम आलोचना करूथले जे किपरि भापरे भालु जेतेबेले तांकर बाथरूम रे आसी रहिथिला समस्तंकर किपरि भापरे भालु को नै तांकर मतामत को पूर्वरु आम आलोचना करूथले एवं अनाउंसमेंट टीवी रे जे अनाउंसमेंट करा जाइथिला भालु को नै अनुसंधान करिबा पई गोटे स्क्वाड गठन करा जाइथिला से कथा मध्ये आलोचना करिथिले। जे माने से भिडियोटी देखि नांती देखि दियंतु जहाँफल कि आज आलोचना आपण मानक बुझिबा पई सहज हेबो। एवं जे माने एपर्यंत आम चैनल टी को सब्सक्राइब करना प्रथमे चैनल टी को सब्सक्राइब करनी जहाँफल कि प्रत्येक भिडियोर नोटिफिकेशन आपण माने यथाशीघ्र पाई। आरंभ करिबा आज आलोचना। निशाकर कहिसंती खोजुथा हैप्पे जाल पकाए खोजुथा। जो अनुसंधान स्क्वाड कथा एठारे निशाकर कहिसंती जे किपर भाव सरकार घोषणा करिसंती जे अनुसंधान दल भालु को खोजिबा पई ए समय रे निशाकर बाबू जेतेबेले देखिसंती खट उपरे कला कंबल टीए मुंड ठारु गोड़ जाए ढांकी गोपी बसी थिला एवं निशाकर बाबू भाभी से होची भालु बोली एवं चित्कार करी उठी भालु भालु एवं पुणी ताकु अनै छंती एवं पुणी चित्कार करी डाकी छंती भयरे डाक पकई छंती भालु बोली। जेतेबेले निशाकरंकर ए भालु भालु कथा सुनिकी गोपी से कंबलटा जे घोड़े होकर रही गोपी से कंबलटा को फोपाड़ी एवं उठिकी पलै आसी दौड़िकी निशाकर बाबू को आसी कुंडे पकई से मध्य भालु भालु आज्ञा बोली चित्कार करी। से समय रे मनमोहन भितर को आसी एवं एक प्रकार अस्तव्यस्त भाव कौन है बोली निशाकर गोपी समस्ते भालु भालु बोली एत जोर जो भय भाई कि चित्कार करी मनमोहन आस देखिंट भालु कहीं बोली निशाकर बाबू को से प्रश्न कर डाकंतु समस्त को डाकंतु निशाकर बोली कही भालु कहीं ना भालु अच्छे खट उपर मनमोहन जिते खट उपर को अनाई खट उपर तो किसी नाई खाली कंबलटा पड़ी जो कंबलटा कि गोपी घोड़े ही से कंबल को देखिए मैंने भय पाई जाइंट भालु बोली निशाकर बाबू को कही कंबलटा बोली आउ मने पड़ी गोपीर हाँ हाँ से कंबलटा को मु घोड़ी हुई थी एवं खूब जोर रे हसी गोपी कौन कही ना आज्ञा निद आसी जाइला सपन देखिली भालुटा पायखाना भितर आसी खट उपर को उठिला कंबलटा टेकी मोरी पाखरे जाकी जुकी हुई सोई पड़िला। ठीक से बेलू आज्ञा बाबू भालु भालु डाक छाड़िले से गोपी जी से पिलाटी जानी नहीं से निदरे सोई पड़ी से कंबल घोड़े होकर जितेबले निशाकर बाबू भालु भालु बोले डाकी से मध्य कौन है भाभी भालु सतरे आसी जाइए से निदर उठिकी जाकि निशाकर बाबू का पाखे पहुँची जाइए मनमोहन आस देखुं खाली सपन देखुता यहीपर जो भालु को लेकिन जो चर्चा होता भालु उपद्रव भालुर जो उत्पात से दिन मेसर जो घटना ए समय रे मनमोहन कही से भालुटी सोई पड़ी किपर जानले ना पायखाना निकट रे जो फाटटी अच्छी तारी भीतर दे प्राय घंटे आगर देखी जे भालुटी सोई थिला बोली से तो बले कौन थिला ना दिन थिला भालुटी जोर रे कंपू थिला हेले वर्तमान कौन है ना एवं संध्या ही आसानी भालुर जो सतसिंहर पराक्रम सतसिंहर जो बल पराक्रम कहले बल साहस वीरत्व वर्तमान सिंह नुहे आज्ञा भालु यह किए कही निशाकर कही से भालु पुणी किए ना मनीष जी हो शक्ति आउ बल मापापी घोड़ा आउ सिंह यूनिट दरकार हुए
एक मनमोहन कहते जमी पांच हर्सर पावर इंजिन गोटे सिंहर बल से भाव से उदाहरण दे कही सत सिंहर पराक्रम से निशाकर कहले सिंह नुहे ता कौन ना भालू तापर से बुझेवाई जाइंट से जो कौन उदाहरण देते से भालू कि मनीष जहा हे जदि आम तार शक्ति कुंबा बल को मापिबा घोड़ा आउ सिंहर यूनिट दरकार हुए जमीती कि उदाहरण कहते गोटे सिंहर बल के ना पांच हर्स पावर इंजिन रेक बल समय रे कौन है ना सुरेश कौन कर गोटे बल्ब होल्डर सहित किसी तार आ हाथुड़ी नहीं कि आसी गोपी को कही चल मो सांगे जा समय रे निशाकर बाबू को से केते थर कही जे से जो बाथरूम बाहर गोटाए स्विच रखत से अंधार न था से बड़क भालू को कड़े आलुअर डर भालूर आलु कड़े एलर्जी बोली कहते एलर्जी कहले कौन ना केतेक वस्तु परिवेश अथवा व्यक्ति प्रति तीव्र अहेतुक शारीरिक प्रतिक्रिया बा विकार को कह जाए से हीपरि भाव भालूर आलुओ को देखिले तार जो तीव्र अहेतुक शारीरिक प्रतिक्रिया बा विकार से गोटे बल्ब जाले बोली बाथरूम आगे कही कौन है निशाकर कहते आपण एणे आलुओ बांधु था तेणे सरकार भालू धरवाई गोटाए कौन कर स्क्वाड गढ़ी सारे केमी जान लें बोली सुरेश प्रश्न करा टीवी न्यूज जीए जोटी जमी अवस्था भालू देख स्क्वाड को खबर देव सेत बड़क आनाउन्समेंट सरी स्क्वाड गठन करिए जत भालू को देख से भालूर सूचना देवाई से समय जो जानते सुरेश से समय कौन कहते मुझी मनमोहन प्रश्न कले कड़े ना पुलिस पुलिस कहीं ये जो स्क्वाड गठन हो भालू को धरवापाई से तार संदेश दवापाई कि से बाहरी जीवापाई ए समय रे निशाकर अटक आपण कौन पगल हो गले ना कहीं आप भल कर जानते भालू कौन करे ना विश्वासघात को क्षमा करे ना विश्वासघात कहले विश्वास भंगकारी एठारे निशाकर कौन पाई कही सुरेशं को एक कथा ना भालूटी जेतबले तांको बाथरूम रे आसी रही तार अर्थ होची से सेमानंको परे विश्वास करिकि रही से जो पूर्वर जो घटना जो कहानीटी कहिथिले विश्वासघात करितबारो तार जिभरे ससे मीरा लिखि देतिला सेथिपई से कथा को मने पकाई निशाकर कहिचंती आम समस्तंको जिभटाणी से ता उपरे कोन लिखि देबा ना ससे मीरा लिखि देबो कोन पई ना ए जो विश्वास भंगकारी पई मनमोहन ये कथा शुणिक हसी गोपिया भली आप जो स्वप्न आस देखा आरंभ कले कौन बोली प्रश्न कर गपर जो भालूटी जंगल रु आसी आम आमर जो पायखाना कौन कर लुचि ना ता छड़ा आम विश्वासघात करने को जीवु कहीं निशाकर कौन कहले ना विश्वास ये जगतटा विश्वास चली अवश्य प्रमाण मागिले दबा कष्टकर ना ये विश्वास जो अर्थ ए जगतटा ये समग्र संसार क्यों चली विश्वास चली आस्था उपर चली आम जदि ए विश्वास को लेकिन प्रमाण करवा तेल प्रमाण दे हेब ना प्रमाण देवा था कष्टकर से जहा हूँ ना कहीं भालू जंगल छाड़ी पलै आसी मनमोहन थट्टा करी जे पिलापिली उपरे अभिमान करी होई पारे अभिमान कहले अहंकार बा गर्व बा आत्ममर्यादा बोध से भालूटी थट्टा करी कहते जे से पिलापिली उपरे अभिमान करी जंगल छाड़ी से कौन करछि ना सहर को पलै आसी समय निशाकर कहते एत सहर रे एते खूब बड़ दामी बेडरूम ड्राइंग रूम बाथरूम लेट्रिन सबू अच्छी जो आमर जो ददरा सीउली उठा बाथरूम को से भालूटी सिलेक्ट कर चयन करशाकर तार उत्तर कहते केवल विश्वास गोपी से आज्ञा ताल आलुओ जल्बना
ଯଦି ଭାଲୁଟି ବିଶ୍ୱାସ କରିକି ଆସିଛି ତାହେଲେ ଆମେ ସେଠାରେ ଆଲୁଅ ଜାଳିବା ନାହିଁ। ଆଜି ରାତିଟା ଥାଉ, କାଲିକି ଦେଖିବା, କାହିଁକି ନା ଭାଲୁର ବିଶ୍ୱାସ ଯେଉଁ ରହିଥିଲା ତା ପ୍ରତି ଆସ୍ଥା ରଖାଯାଉ, ବା ଭାଲୁର ବିଶ୍ୱାସ ପ୍ରତି ଆସ୍ଥା କହିଲେ ସମ୍ମାନ ବା ଯତ୍ନ ସମ୍ମତି, ସେଇ ଭାଲୁର ବିଶ୍ୱାସ ପ୍ରତି ସମ୍ମାନ ରଖାଯାଉ। ଏଇ ଯେଉଁ କଥାଟା ତାହା ସିମ୍ପାଥେଟିକାଲି କହୁଛନ୍ତି ନା ଭୟରେ, ଏ କଥା ମନମୋହନ କହିଛି। ସିମ୍ପାଥେଟିକାଲି କହିଲେ ସହାନୁଭୂତିଶୀଳ ବା ପ୍ରୀତିପଦ, ଭାଲୁ ପ୍ରତି ତୁମର ଯେଉଁ ସହାନୁଭୂତି ରହିଛି ସେହି ପ୍ରତି କହୁଛନ୍ତି ନା ଭୟରେ କହୁଛନ୍ତି ବୋଲି କହିଛନ୍ତି ମନମୋହନ। ନିଶାକର କ'ଣ କହିଲେ ନା, ମନମୋହନ ବାବୁ ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼। ଏ ଯେଉଁ କଥାଟି କହିଛନ୍ତି କାହିଁକି ନା ତାଙ୍କର ଯେଉଁ ଭାଲୁ ପ୍ରତି ଯେଉଁ ଭୟ ରହିଛି ସମସ୍ତଙ୍କର, ଗୋଟିଏ ଦିନ ସେ ଉପବାସରେ ରହିଛନ୍ତି ଭାଲୁ ପ୍ରତି ସେ ଯେଉଁ ଭୟରେ, ଯେତେବେଳେ ସହରଟି ବନ୍ଦ କରାଯାଇଛି କେବଳ ଭାଲୁ ଉପଦ୍ରବ ପାଇଁ, ଏବଂ ମେସ୍ରେ ସେଦିନର ଯେଉଁ ଭାଲୁ ଉପଦ୍ରବ, ସେହି ଭୟକୁ ନେଇକି ନିଶାକର ବାବୁ ଏଇ କଥା କହିଛନ୍ତି ଯେ ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ମଧ୍ୟ ସେଇ ସମାନ ଗୁଡ଼। ଆଜି ଦିନଟା ସାରା ତ ଉପାସ ରହିଲେ, ରାତି ଖାଇବା କଥା ଜଣା ନାହିଁ। ଏ ଯେଉଁ ଭାଲୁଟି ଏହିପରି ଭାବରେ ଦଣ୍ଡ ଦେବ ବୋଲି, ଏହିପରି ଭାବରେ ଶାସ୍ତି ଦେବ ବୋଲି ଜମାରୁ ଜଣାନଥିଲା। ଖାଲି କ'ଣ ସେତିକି, ଭାଲୁ ପାଇଁକି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା ତା ଭାଇ, ସିଏ ମଧ୍ୟ ବନ୍ଦ ହୋଇଯାଇଛି। ନିଶାକର କହିଛନ୍ତି ହେଇନି ହେଇନି, ଭାଲୁ ପାଇଁ ଯେଉଁ ଇଣ୍ଟରଭ୍ୟୁ ହେବାର ଥିଲା ତାହା ବନ୍ଦ ଅଛି, ଟିଭି ଆନାଉନ୍ସ କରିସାରିଛି। ଏଥିପାଇଁ କହିଛନ୍ତି ଭାଲୁ ଆମ ପ୍ରତି କେମିତି ଦୟା କରିଛି, ସମସ୍ତେ ଯେତେବେଳେ ଅଜଣା ବିପଦକୁ ଭୟ କରିକି, କେହି ଜାଣିନାହାନ୍ତି ଭାଲୁ ସହରରେ ପଶିଛି ଜାଣିଛନ୍ତି, ଭାଲୁ ଉପଦ୍ରବ କଥା ଜାଣିଛନ୍ତି, ଏବଂ ଏଇ ଯେଉଁ ଅଜଣା ଭୟକୁ ଭୟ କରି କବାଟ କିଳିକି ରହିଛନ୍ତି, ବର୍ତ୍ତମାନ ଆମେ କ'ଣ କରୁଛେ ନା ଭୟଟାକୁ ଆମ ଆଖି ଆଗରେ ରଖିଛେ, ଆଖି ସାମ୍ନାରେ ରଖିଛେ। ଏହାର ଅର୍ଥ ମେସ୍ର ସେ ପାଇଖାନାରେ ଯେଉଁ ଆସିକି ରହିଥିଲା ଭାଲୁଟି, ତାହାର ଅର୍ଥ ହେଉଛି ଭାଲୁ ତାଙ୍କ ଆଖି ସାମ୍ନାରେ ରହିଥିଲା। କିନ୍ତୁ ତା ଦ୍ୱାରା କ'ଣ ଫରକ ପଡ଼ୁଛି, ଆମେ ସମସ୍ତେ ତ କ'ଣ ଅଛେ ନା ଘର ଭିତରେ ବନ୍ଦ ଅଛେ, ବନ୍ଦ ବୋଲି ଖାଲି ଘର ଭିତରେ ବନ୍ଦ ନାହାନ୍ତି, ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ସବୁ ବନ୍ଦ। ମନମୋହନ କ'ଣ କହିଲେ ନା, ଜୀବନରେ ଗୋଟିଏ ଦିନ ଭାଲୁ ପାଇଁ ବନ୍ଦ। ଏ ଭାଲୁକୁ ନେଇକି କିପରି ଭାବରେ ସେଦିନର ସବୁ କାର୍ଯ୍ୟ ବନ୍ଦ ରହିଥିଲା, କେତେ ଦିନ ଜୀବନରେ ଏ ଯେଉଁ ବନ୍ଦ ଜୀବନରେ ଆସିବ ଆଜ୍ଞା ବୋଲି ନିଶାକର କହିଛି, ଆମେ ଏ ବନ୍ଦକୁ ବରଦାସ୍ତ କରିପାରିବୁ ନାହିଁ। ବରଦାସ୍ତ କହିଲେ ସହିଷ୍ଣୁତା, ଆମେ ଏ ଯେଉଁ ବନ୍ଦ ହେଇଛି ଆକୁ ଆମେ ଆଉ ସହ୍ୟ କରିପାରିବୁ ନାହିଁ। ସେହି ସମୟରେ ମନମୋହନ କହିଛନ୍ତି ଆମେ ଆଣ୍ଟି ଭାଲୁ ସ୍କ୍ୱାଡ଼ ଡାକିବୁ, ଏବଂ ସୁରେଶ ମଧ୍ୟ ସେଥିରେ ସମଯୋଗ କହିକି କହିଛନ୍ତି ଯେ ଆଣ୍ଡ ୱି ମଷ୍ଟ। ଦୁଇ ଜଣ ଯାକ ଉତ୍ତେଜିତ ଭାବରେ, ଦେବକାନ୍ତ ମଧ୍ୟ ସେହି ସମୟରେ କ'ଣ କରିଛି ନା ଭିତରକୁ ଆସିଛି ଗୋଟେ ଖଣ୍ଡେ ବହି ଧରିକି। ସେ ବହିଟି କ'ଣ ନା, ଭାଲୁ ବିଷୟରେ ଗୋଟେ ରଚନା। ସେ ଯେଉଁ ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ତା'ର ଜେନେରାଲ ନଲେଜ୍ ବହି ଭିତରେ ଏ ଯେଉଁ ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା, ଏ ଯେଉଁ ଗୋଟେ ବଡ଼ ବିଷୟ ରହିଛି, ଟପିକ୍ ରହିଛି ଇଣ୍ଟରଭ୍ୟୁର ପ୍ରିପାରେସନ ବହିରେ, ଏସବୁ ରହିଥାଏ। ସେ ଯେଉଁ ରଚନାଟି ଥିଲା, ନିଶାକର ପଚାରିଛନ୍ତି ଭାଲୁଟି କ'ଣ ଖାଏ, କେଉଁଠି ଶୁଏ, ଏ ଯେଉଁ ଥଟ୍ଟା ପରିହାସ ଭିତରେ ବ୍ରେକଫାଷ୍ଟ ଲଞ୍ଚ ଡିନର ସବୁ ଖାଏ, ଡୁନଲ ବେଡ଼୍ରେ ଶୁଏ, ଏ ଯେଉଁ ଥଟ୍ଟା ପରିହାସରେ ବହିଟାକୁ ଦେବକାନ୍ତ କ'ଣ କରିଛନ୍ତି, ଟାଣି ନେଇ ଫିଙ୍ଗି ଦେଇଛନ୍ତି। ଭାଲୁ ପ୍ରତି ଏତେ ଯେଉଁ ସହାନୁଭୂତି ରହିଛି, ଏତେ ଯେଉଁ ଦରଦ ଉଛୁଳି ପଡ଼ୁଛି ବୋଲି ମଧ୍ୟ କହିଛନ୍ତି। ସୁରେଶ କ'ଣ କହିଛନ୍ତି ନା, ଭାଲୁଟାକୁ ଯଦି ଏଇ ଘରୁ ବିଦା ନହେଲା ଯାଏ ଆମ ଘର ଆଉ କାହାରି କିଛି ଫ୍ରିଡମ୍ ନାହିଁ, ତେଣୁ ସ୍କ୍ୱାଡ଼ କଥାଟା କୁହନ୍ତୁ। ସେ ସମୟରେ କେବଳ ସ୍କ୍ୱାଡ଼ କଥା କହିଛନ୍ତି, ଯଦି ସେ ସ୍କ୍ୱାଡ଼ ଆସି ଭାଲୁକୁ ନ ନେଇଯାଏ ତାହେଲେ ଆମର ଏଇ ଘର ଭିତରେ କୌଣସି ସ୍ୱାଧୀନତା ନାହିଁ ବା କୌଣସି ଫ୍ରିଡମ୍ ନାହିଁ। ମନମୋହନ ସେହି ସମୟରେ କହିଛନ୍ତି ସ୍କ୍ୱାଡ଼ ଫ୍ୱାଡ଼ କଥା ଛାଡ଼, ଯେଉଁ ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା ସେଇଥିରୁ ଗୋଟିଏ ଦରକାର,
କ'ଣ କରିବା ପାଇଁ ନା ଭାଲୁକୁ ପିଟିବି। ବହିରେ କ'ଣ ଲେଖା ଅଛି ଦେବକାନ୍ତ କହିଛି? ବହିରେ ଲେଖିଛି ଭାଲୁ ଗୋଟାଏ ହିଂସ୍ର ପ୍ରାଣୀ, ପ୍ରତିଶୋଧ ପ୍ରବଣ ବି। ପ୍ରବଣ କହିଲେ ଉନ୍ମୁଖ ବା ଆସକ୍ତ। ଭାଲୁ କ'ଣ କରେ, ଗୋଟେ ହିଂସ୍ର ପ୍ରାଣୀ, ସେ ପ୍ରତିଶୋଧ ନେଇଥାଏ। ଦରକାର ପଡ଼ିଲେ ମଣିଷ ତାଠାରୁ ଆହୁରି ବେଶୀ ହିଂସ୍ର ହୋଇପାରେ ବୋଲି ମଧ୍ୟ ମନମୋହନ କହିଛି। ଏବଂ ମନମୋହନଙ୍କ କଥାକୁ ସୁରେଶ ସହମତ ହୋଇ କହିଛନ୍ତି ଯେ ଠିକ୍ କହୁଛ ମନମୋହନ, ପଶୁ ମଣିଷକୁ ମାରିଦିଏ ଏକଥା ଯେମିତି ଠିକ୍, ମଣିଷ ବି ପଶୁ ମାଂସ ଖାଏ ଏକଥା ସେମିତି ମଧ୍ୟ ଠିକ୍। ତଫାତ୍ କ'ଣ ନା ଆମେ ରନ୍ଧା ମାଂସ ଖାଉ ଆଉ ସେମାନେ କଞ୍ଚା। ଇଚ୍ଛା କଲେ ମଣିଷ ବି ପଶୁ ହୋଇପାରେ। ଏହି ସମୟରେ ଗୋପୀ କ'ଣ କରିଛି ନା ଦୌଡ଼ି ଦୌଡ଼ି ଚିତ୍କାର କରିକି ଆସିଛି ଏବଂ ତଳେ ପଡ଼ିଯାଇଛି। କ'ଣ ଚିତ୍କାର କରିଛି ନା, ମରିଗଲି ମରିଗଲି ଲୋମା, ମୋତେ ମାରି ପକାଇଲା। ସମସ୍ତେ ତାକୁ ଘେରି ଯାଇଛନ୍ତି, କ'ଣ ହେଇଛି ବୋଲି ନା ପିଟିଲା। କିଏ ପିଟିଲା ନା ସେଇ ଭାଲୁଟା। ଏବଂ ନିଶାକର ଯେତେବେଳେ ଦେଖିଛନ୍ତି ଗାଲରେ ନୋଳା ବସିଯାଇଛି, ଭାଲୁଟାର ବଡ଼ ସାନ ଜ୍ଞାନ ନାହିଁ। ନା ତୋତେ କେମିତି ପିଟିଲା ନା ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ି ଦେଖୁଥିଲି ସେ ଭାଲୁଟି କ'ଣ କରୁଛି। ପାଇଖାନା ଭିତରେ ଯେଉଁ ଷ୍ଟୁଲ୍ଟା ପଡ଼ିନି ଆଜ୍ଞା, ମୁଁ କେମିତି ଜାଣିବି ସେ ତା ଉପରେ ଚଢ଼ିଛି। ମଣିଷ ବାସ୍ନା ଉହୁଙ୍କି ଆସି ଠାଇକିନା ଜାବୁଡ଼ାଟେ ମୋ ଗାଲରେ ଦେଲା ତ ବସେଇ। ଗୋପୀ କ'ଣ କହିଛି ନା ସେ ପାଇଖାନା ଭିତରେ ଯେଉଁ ଷ୍ଟୁଲ୍ଟା ପଡ଼ିଥିଲା ଭାଲୁଟି କ'ଣ କରିଛି, ତା ଉପରେ ସେ ଛିଡ଼ା ହେଇଛି ଏବଂ ମଣିଷର ବାସ୍ନା ପାଇକି ସେ କ'ଣ କରୁଛି, ଉହୁଙ୍କୁଛି। ସେହି ସମୟରେ ଯେତେବେଳେ ଗୋପୀ ଦେଖିଛି ସେ ତାକୁ ଗାଲରେ ଜାବୁଡ଼ାଟେ ଦେଇଛି। ଭାଲୁ କ'ଣ କରେ ନା ଉଚ୍ଚ ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା ପରି ଜାବୁଡ଼ା ବି ସେ ଲଗେଇପାରେ ବୋଲି ଦେବକାନ୍ତ କହିଛି। ଆମେ ଏଇ ଜାବୁଡ଼ାକୁ ସହ୍ୟ କରିପାରିବୁ ନାହିଁ। ନିଶାଗର କ'ଣ କହିଛନ୍ତି ଏହି ସମୟରେ ନା ମହାତ୍ମା ଗାନ୍ଧୀ କହିଛନ୍ତି ଗୋଟାଏ ଗାଲରେ ମାରିଲେ ଆର ଗାଲଟି ଦେଖେଇ ଦିଅ ହେ ମଣିଷମାନେ। ମନମୋହନ ରାଗିକି ଆପଣ ଚୁପ୍ କରନ୍ତୁ ନିଶାକର ବାବୁ, ଗୋଟିଏ ହିଂସ୍ର ଜନ୍ତୁକୁ ଘର ଭିତରେ ପୁରେଇ ତା ଉପରେ ଯେଉଁ କାକୁସ୍ଥ ହେବା କାକୁସ୍ଥ ହୋଇ ରହିବା ଅପେକ୍ଷା ତା ସାମ୍ନା କରିବା ଅତ୍ୟନ୍ତ ଭଲ। ଟିଟ୍ ଫର୍ ଟ୍ୟାଟ୍, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି, ଆଉ ଭାଲୁ ବଦଳରେ ମଣିଷ। ମନମୋହନ କ'ଣ କରିଛନ୍ତି ନା ହଠାତ୍ ବୀର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୁରି ପଡ଼ିଲା ଏବଂ ଉଦ୍ବୋଧନ ଦେବା ଭଙ୍ଗୀରେ କହିଲା, ଆପଣମାନଙ୍କ ମନରେ ଭୟ ଅଛି, ଭୀରୁତା ଅଛି, ଫାଇଟିଂ ସ୍ପିରିଟ୍ ନାହିଁ, ସେଥିପାଇଁ ଭାଲୁ କ'ଣ ପିମ୍ପୁଡ଼ିଟା ଏବେ ଆପଣଙ୍କୁ ଡରେଇ ଦେଉଛି, କିନ୍ତୁ ମୁଁ ଯିବି ତାକୁ ସାମ୍ନା କରିବି। ଯେତେବେଳେ ଗୋପୀକୁ ଭାଲୁଟି ଜାବୁଡ଼ା ମାରିଛି ସେ ସମୟରେ ପୁଣି କଥାର ପରିବର୍ତ୍ତନ ଆସିଛି, ଯେ ଜଣେ କହୁଛି ଯେ ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ ଗୋଟିଏ ଗାଲରେ ମାରିଲେ ଆର ଗାଲଟି ଦେଖେଇଦେବା ପାଇଁ, ହିଂସ୍ର ଜନ୍ତୁକୁ ସେ ଘର ଭିତରେ ପୁରାଇକି କିପରି ଭାବରେ ତା ପାଇଁକି ଯେଉଁ ସହାନୁଭୂତି ରହିଛି ସେ କଥା କହୁଛନ୍ତି, ଏବଂ ଟିଟ୍ ଫର୍ ଟ୍ୟାଟ୍ ସେ ଯେପରି ଭାବରେ ବ୍ୟବହାର କରିଛି ତା ପ୍ରତି ସେହିପରି ଭାବରେ ବ୍ୟବହାର କରିବାକୁ ଭାଲୁ ବଦଳରେ ମଣିଷ। ଏବଂ ସେହି ସମୟରେ ନିଶା ମନମୋହନ ହଠାତ୍ ବୀର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୁରି ପଡ଼ିଛନ୍ତି ଏବଂ ଉଦ୍ବୋଧନ ଦେବା ଭଙ୍ଗୀରେ ସେ କହିଛନ୍ତି, ଆପଣମାନଙ୍କ ମନରେ ଭୟ ଅଛି, ହେଲେ ଭୀରୁତା ନାହିଁ, ସାହସ ନାହିଁ, ଫାଇଟିଂ କରିବାର ଯେଉଁ ସ୍ପିରିଟ୍ ତାହା ମଧ୍ୟ ନାହିଁ, ସେଥିପାଇଁ ଆପଣମାନେ ଭାଲୁ କ'ଣ ପିମ୍ପୁଡ଼ିଟାକୁ ଆପଣ କ'ଣ କରୁଛନ୍ତି ଡରି ଯାଉଛନ୍ତି, କିନ୍ତୁ ମୁଁ ଯିବି ତା'ର ସାମ୍ନା କରିବି ସେହି ଭାଲୁର। ଏ ସମୟରେ ସୁରେଶ ମଧ୍ୟ ୱିସ୍ ୟୁ ବେଷ୍ଟ ଅଫ୍ ଲକ୍ ବୋଲି ମଧ୍ୟ କହିଛନ୍ତି। ଗୋପୀକୁ କହିଛନ୍ତି ବାଉଁଶଟା ଆଣିଦେବି, ପଛ ଦରଜାଟା ଖୋଲା ଅଛି, ଏ ପଟରୁ ଦୁଇଟା ଖେଞ୍ଚା ମାରିଦେଲେ ଖୋଲା ଦରଜା ଦେଇ ପଳାଇବାକୁ ସେ ବାଟ ପାଇବନି। ଫେର୍ ବି କହୁଛି ମନମୋହନ ବାବୁ ଟିକେ ବୁଝି ବିଚାରି ଯାହା କରିବାର କରନ୍ତୁ। ଗୋପୀ ତାଙ୍କୁ ଉପାୟଟେ କହିଛି, ନା ବାଉଁଶଟେ ଆଣିଦେବି, ପଛ ଦରଜା ଯେଉଁ ଖୋଲା ଅଛି ଯଦି ଏପଟରୁ ସେ ବାଉଁଶରେ ଯଦି ଖୋଲା ଦରଜା ଦେଇକି ସେ ଏପଟେ ଖେଞ୍ଚା ମରାଯାଏ ତାହେଲେ ଭାଲୁ କ'ଣ କରିବ, ସେଇ ଖୋଲା ଦରଜା ଦେଇ ସେ ବାହାରକୁ ପଳାଇବ। ଏବଂ ନିଶାକର ବାବୁ ତାଙ୍କୁ ମାନେ ଆଉ ଥରେ ସତର୍କ କରାଇ ଦେଉଛନ୍ତି ମନମୋହନ ବାବୁଙ୍କୁ, ନା ଯେଉଁ କାର୍ଯ୍ୟ ବି କରୁଛନ୍ତି ତାହା ଟିକେ ବୁଝି ବିଚାରିକି କରନ୍ତୁ। ଏଇ
ସେହି ସମୟରେ କ'ଣ ହେଇଛି ନା ମୃଦଙ୍ଗର ଶବ୍ଦ ଶୁଣାଯାଇଛି ଏବଂ ସମସ୍ତେ ମୁଗ୍ଧ ହୋଇଯାଇଛନ୍ତି। ମୃଦଙ୍ଗ ବଜେଇ ବଜେଇ ଭିତରକୁ ପ୍ରବେଶ ହୋଇଛି କାହାର ନା କୈଳାସର। ରାମ ରାମ ଶ୍ରୀରାମ ଜୟ ଶ୍ରୀରାମ ଏହିପରି ଭାବରେ ପ୍ରବେଶ କରିଛନ୍ତି କୈଳାସ। ସମସ୍ତେ ଏକାବେଳେ ମିଶିକି କହିଛନ୍ତି ଇଏ କ'ଣ ନା କ'ଣ ମନେ ପଡ଼ିଗଲା ନା ରାମାୟଣ। ରାମାୟଣ ସାଙ୍ଗରେ ବର୍ତ୍ତମାନ ଘଟଣାର ସମ୍ପର୍କ କ'ଣ ବୋଲି ଦେବକାନ୍ତ ପ୍ରଶ୍ନ କରିଛନ୍ତି। ନା ଠିକ୍ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜା ଗୋସେଇଁ ଅଜାଙ୍କର ସମ୍ପର୍କ, ସେହିପରି ଭାବରେ ବର୍ତ୍ତମାନର ଘଟଣା ସାଙ୍ଗରେ ରାମାୟଣର ସମ୍ପର୍କ। କେଉଁ କଥା ନା ଜାମ୍ବବାନ। 1991 ଆଇଏଏସ୍ ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, ରାଇଟ୍ ଏ ସର୍ଟ ନୋଟ୍ ଅନ୍ ଜାମ୍ବବାନ ୱାଜ୍ ଏ ବିୟର୍ ହୁ ସର୍ଭଡ୍ ରାମ ଲାଇକ୍ ହନୁମାନ। ଦେବକାନ୍ତ ସେହି କଥା ତାଙ୍କର ମନେ ପଡ଼ିଗଲା, ଯେଉଁ ଆଇଏଏସ୍ ପରୀକ୍ଷାରେ ଯେଉଁ ପ୍ରଶ୍ନଟି ଆସିଥିଲା ଜାମ୍ବବାନର ପ୍ରଶ୍ନ, ଆମେ ତାକୁ ମାରିବାକୁ ବସିଛୁ ହେଲେ ଅଯୋଧ୍ୟା ଭଳି ଇଏ ତ ଗୋଟେ ଇସ୍ୟୁ ହୋଇଯିବ ଯଦି ଆମେ ତାକୁ ମାରିବା, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟିଏ ସ୍କ୍ୱାଡ୍ କରିଛି ହେଲେ ମାରିବାକୁ ଅର୍ଡ଼ର ଦେଇନି ଏବଂ ବସି ବସି ଘର ଭିତରେ କୈଳାସ କହିଛନ୍ତି ଯେ ଗୋଟେ ଜଣାଣଟିଏ ଲେଖିଛନ୍ତି, ସମସ୍ତେ ଆମେ କ'ଣ କରିବା ନା ମିଶିକି ସେଇ ଜଣାଣଟି ଗାଇବା। କେଉଁ ଜଣାଣ ନା ଭାଲୁ ଜଣାଣ। ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଅଛି, ମୃଗୁଣୀ ସ୍ତୁତି ଅଛି, ଭାଲୁ ଜଣାଣ ନଥିଲା। ଶ୍ରୀରାମଙ୍କ କୃପାରୁ ସେଇ ଜଣାଣଟି ଲେଖି ପକାଇଛି, ସେ ପକେଟରୁ ସେଇଟିକି ବାହାର କରିଛନ୍ତି। କ'ଣ କହିଛନ୍ତି ନା ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ରହିଥିଲା। ସର୍ପ ଜଣାଣ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ମୃଗୁଣୀ ସ୍ତୁତି ରହିଛି, ବଳରାମ ଦାସ ରଚନା କରିଛନ୍ତି, ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି ମୃଗୁଣୀ ସ୍ତୁତି। ସେହିପରି ଭାବରେ ଶ୍ରୀରାମଙ୍କ କୃପାରୁ, ଶ୍ରୀରାମଙ୍କ ଦୟାରୁ ମୁଁ ମଧ୍ୟ ଆଜି ଭାଲୁ ଜଣାଣଟି ରଚନା କରିଛି, ଏକଥା କୈଳାସ କହିଛନ୍ତି। ସମସ୍ତେ ଆମେ କ'ଣ କରିବା, ମିଶିକି ଏଇ ଜଣାଣଟି ଗାନ କରିବା। ପରବର୍ତ୍ତୀ ସମୟରେ ଆମେ ପୁଣି ଆଲୋଚନା କରିବା ପରବର୍ତ୍ତୀ ପରିସ୍ଥିତି କ'ଣ ହେଇଛି, ଘଟଣାଟି କ'ଣ ହେଇଛି। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।